ପିଲା ଗଢ଼ି ଉଠନ୍ତୁ। ସେ ବିଘ୍ନ ବିନାଶନ ସେ ବିଘ୍ନ ଗୁଡ଼ାକ ଯଦି ଖଣ୍ଡନ କରନ୍ତି ଆମେ ଆମେ ଆପେ ଆପେ ଭଲ ସେ ଅଗ୍ରେ ପୂଜିତ ଗଣନାଥ। ଆମେ ଯେକୌଣସି କାମ କରିବା ଗଜାନନ ଗଣେଶଙ୍କୁ ନ ଧରିଲେ ହେବ ନା। ତେଣୁ ଯେତେ କାମ କରିବା ଆଜି ଦେଖନ୍ତୁ ଏଭଳିଆ ଗୋଟେ ଆମ ସଂସ୍କୃତି ଆମ ଖେଳନା ବାର୍ଷିକ ଉତ୍ସବ ତା ସାଙ୍ଗରେ ସମାପ୍ତ ହେଇଛି। ଏଠି ଗୋଟେ ବହୁତ ଆନନ୍ଦପ୍ରଦ ଉତ୍ସବ। କାହିଁକି କହିଲା ଉତ୍ସବ? ଆମେ ଉତ୍ସାହିତ ହେବା, ଊର୍ଦ୍ଧ୍ୱମୁଖୀ ହେବା ବା ଉତ୍ସବ